ଯେତେ ବେଳେ ବି ବନେଇବେ ସବୁବେଳେ ଦେଖିବେ ଏଇଟା କ୍ଲିନ୍ ଥିବ ଆଉ ଏ ଟପ୍ ସବୁବେଳେ କ୍ଲିନ୍ ଥିବ। ଯେକୌଣସି କିଛି କେମିକାଲ କିମ୍ବା ଯଦି କିଛି ଥିବ ଏ ଜିନିଷ ଖରାପ ହେଇଯିବ, ପାଣି ସାଙ୍ଗେ ସମାନ ହେଇଯିବ। ଆଉ ହ୍ୱାଇଟ୍ ଟପ୍ ବନେଇ ଏଇଟା 1 ଲିଟର ଫାଷ୍ଟ ଚାର୍ଜ ଦେଲେ ତା ସହିତ ରହୁଛି ପାଣିର। ଏଇଟା ମୁଁ ଦେଇଛି ଆନା ହେଉଛି ଆକ୍ଚୁଆଲି ପିଜିଏନ୍ ପି2, ମୁଁ ଆନା ଦେଇଛି ସଲ୍ୟୁସନ୍। ଏଥର ଆମେ 100 ml ମିଶେଇବା, ମାନେ ସେଇଟା 1 ଲିଟର ହେଲା, ଏଇଟା 100 ml ମିଶେଇବା। ଶହେ ବି ମିଶେଇ ପାରିବେ, 50 ବି ମିଶେଇ ପାରିବେ, 150 ବି ମିଶେଇ ପାରିବେ। ଯେତେ ଅଧିକ ମିଶେଇବେ କ୍ୱାଲିଟି ସେତେ ଅଧିକ ବଢ଼ିଯିବ, କିନ୍ତୁ ରେଟ୍ ବଢ଼ିଯିବ। ମାର୍କେଟରେ ସେତିକି ପଇସା ଦେଇ କିଣିଥିବା 100 ml ହେଲା, ଏଇଟା ହାତରେ ପୁରା ମିଶେଇ ଦେବା। పడుతుంది చేస్తుంది పిల్లడికి లేకపోతే దగ్గర కూకున్నావు। ଏଇଟା ଡିଟର୍ଜେଣ୍ଟରେ ବି ମିଶେ, ଯେମିତି ଆପଣ ଲକ୍ ସାବୁନ ହେଉଛି କିମ୍ବା ଆମେ ପେଷ୍ଟ ଦାନ୍ତ ବସୁଛେ ତା ଦେହରେ ମଧ୍ୟ ଏଇଟା ମିକ୍ସ ରହୁଛି। ଆଉ ଏଇଟା କପଡ଼ା ଧୋଇବାରେ ବି ଏଇଟା କାମ କରେ, ଡିଟର୍ଜେଣ୍ଟ ଲିକ୍ୱିଡ଼ ମଧ୍ୟ ଏଇଟା ତିଆରି ହେଉଛି। ଏଇଟା ଆମେ 300 ml ମିଶେଇବା, ଆଜି ଲିଟର ଇଦି 1 ଲିଟର 100 ଗ୍ରାମ 300 ml ଏଇଟା ମିଶେଇବା ଦ୍ୱାରା କ'ଣ ହେବ, ଆପଣ ଯେଉଁ ମଶା ରହୁଛନ୍ତି ମାଛି ରହୁଛନ୍ତି ସେ ଜାଗାରେ ଏଇଟା ମିକ୍ସ ହେଇ ସାରିଲା ପରେ ୟୁଜ୍ ହେଲେ ମଶା ମାଛି ମରିଯିବେ, ପିପୁଡ଼ି ଚନ୍ଦା ଏସବୁ। କ'ଣ ହେଲା ଲିକ୍ୱିଡ଼ ସୋଡ଼ା, ଏଇଟା କଷ୍ଟିକ୍ ସୋଡ଼ା ଆଉ ସ୍ଲୋରିରେ ଏଇଟା ତିଆରି ହେଇଥାଏ, ଏଇଟା ଆମେ ବନାଉଛୁ। ଆଜ୍ଞା ଆପଣ ଏଇଟା ଆମଠୁ ନେଇପାରିବେ। ସେଣ୍ଟେଡ଼ ରହୁଛି କିନ୍ତୁ ଆମେ ଆଗରେ ଏକ୍ସଟ୍ରା ଆଉ ଟିକେ ସେଣ୍ଟ ତା ଦେହରେ ମିଶେଇବା, ଏଇଟା ମିଶି ସାରିଲା ପରେ ତାପରେ ପଚାଶ ଗ୍ରାମ କମ ଏପଟେ ଲିକ୍ୱିଡ଼ ଇଏ ଗ୍ରାମ ଲଣ୍ଡୁ ମିଲିଲିଟର ଲିଟର ଅଲଗା। ମେଜରମେଣ୍ଟ ମଙ୍ଗଟା ରହୁଛି ଆମେ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ, ଆପଣ ମିକ୍ସ କରିଦେବେ ଭଲ ମିକ୍ସ ସାରିଲା ପରେ ଏଇଟା ଆପଣଙ୍କ ପୁରା ଫିନାଇଲ୍ ଡ୍ର ହେଇଗଲା। ମିକ୍ସ ହେବ ସେତେ ଆପଣଙ୍କୁ ଜୋର ସ୍ମେଲ୍ ହେବ। ଆଉ ମିନିମମ୍ ଆପଣ 24 ଘଣ୍ଟା ଯଦି ରହିଗଲା ତାହେଲେ ଆପଣ ଏଇଟା ଆହୁରି ଜୋର ସ୍ମେଲ୍ ହେବ।
మరి ఎప్పుడు మీరు చేస్తారో అంటే కేర్ఫుల్లీ చేస్తారు. సో మీరు ఎప్పుడు చేశారనుకోండి, ప్రతి తినడానికి చేస్తున్నారు. ఇలాంటి రూమ్స్ ఇలాంటి వరకు చెప్పేసి మీ ఈరోజు వేస్తే రూమ్లో చేసి వేసుకుని ଏବେ ଆମେ ଦେଖିବା ପାଣି ପକାଇଲେ ତା ଦେହରେ ପାଇପ୍ ହେଉଛି ଗୋଟେ ଲିଟର ଲିଟର ପାଣି ଏଟା ପୁରା ଆପଣଙ୍କର ହ୍ୱାଇଟ୍ ଫିନାଇଲ୍ ହେଇଗଲା, ଲାଇଟ୍ ଫୋକସିଂ ହେଉନି ପୁରା ଏଇଟା ପୁରା ଆପଣଙ୍କର ହ୍ୱାଇଟ୍ ଅଛି తెలుస్తుంది బాగా స్మెల్ కూడా చూడండి. సో మీ ప్రోడక్ట్ అసలు బాగుంది, మనం చేసుకుంటాం. ఇట్లా ఆపడం దగ్గరే ఫినాయిల్ కింద ఫినాయిల్ అయితే జానిపర్లే యాక్చువల్లీ అసలు ఫినాయిల్ ఎప్పుడు శిఖేవి బ్లాక్ ఫినాయిల్ బి శిఖేవి ఆ గొట్టె ఔషధ ଗଛ ଅଛି ଯେଉଁଟାକି ଆମେ ସବୁଦିନ ଖାଇବା କଥା, କ'ଣ କରୁଛେ ନା ସକାଳେ ସମସ୍ତେ ମାନେ ଜେଣ୍ଟସ୍ ହେଉ କିମ୍ବା ମାଆ ମାନେ ହୁଅନ୍ତୁ, ପ୍ରତ୍ୟେକ ଦିନ ଆମେ ସକାଳେ ଉଠୁଛେ, ଦାନ୍ତ ଘୁଛେ, ବ୍ରଶ୍ କରୁଛେ, ଅନ୍ୟାନ୍ୟ କାମରେ ବ୍ୟସ୍ତ ରହୁଛେ, ଆମେ ଚାହା ପିଉଛେ,
କିନ୍ତୁ ଚା ପିଇବା ଦ୍ୱାରା କ'ଣ ହେଉଛି ପ୍ରତ୍ୟେକ ଯେତେବେଳେ ରୋଗ ଦର୍ଶିବାଟା ହେଉଛି କିନ୍ତୁ ଆମେ ସେଇଟା କିଛି ଜାଣିନୁ, ହାର୍ଟ ପ୍ରତି ପ୍ରୋବ୍ଲେମ୍ ହେଉଛି, ଭୋକ ବି ହେଉନି, ନିଦ ବି ହେଉନି, ବହୁତ ଗୁଡ଼େ ପତ୍ର ତଳେ ଟିକି ଟିକି ସୋରିଷ ଭଳିଆ ଫଳ ହେଇଥାଏ, ସେ ଫଳ ମଧ୍ୟ ବହୁତ କ୍ୟାନ୍ସରକୁ ଭଲ କରେ, ଯେଉଁଟା ଆମେ ଖଇନ ଖାଉଛେ, ପାନ ଖାଉଛେ, ଘୁଟକା ଖାଉଛେ, କ୍ୟାନ୍ସର ହେଉଛି, ଏ ଫଳଟା ହେଉଛି ପାଣିରେ ଉଷୁମ କରି ପିଇଲେ ତା ପାଣିଟା କ୍ୟାନ୍ସରଟା ପୁରା ମୁକ୍ତି ପାଇବେ ଆପଣ, ଆଉ କ୍ୟାନ୍ସର ହେବ। ତାପରେ ଆମେ ଯେଉଁ ବ୍ୟସ୍ତ ରହୁଛେ ଦିନ ଭିତରେ, ଖାଇପାରୁନେ ପିଇପାରୁନେ, ଆମକୁ ଜଣ୍ଡିସ ହେଉଛି, ଆପଣ ଆ ପତ୍ରଟା ଆପଣ ଆଉ ଆର ସବୁ ଯେତେ ଡାଙ୍ଗ ରହୁଛି ଛେଚିକି ଯଦି ଆପଣ ଗୋଲମରିଚ ତିନିଟା ପକାଇକି ପ୍ରତ୍ୟେକ ଦିନ ଆପଣ ଯଦି ସବୁଦିନ ବି ପିଇବେ ଆପଣ ଦେହ ପାଇଁ ଏଇଟା ବହୁତ ଭଲ। ଆଉ ଜଣ୍ଡିସ ଆପଣଙ୍କୁ ଟୋଟାଲି କେବେ ହେବନି। ଗୋଡ଼ ହାତ ଆପଣ ବିନ୍ଧା ହେଉଛି, ଆପଣ ବୟସ ଅଧିକ ହୋଇଗଲେ ଶୋଇଲା ବେଳକୁ ଆପଣ ଆଣ୍ଠୁ ବିନ୍ଧା ହେଉଛି, ଗୋଡ଼ ଦରଜ ହେଉଛି, ପିଠି ବିନ୍ଧା ହେଉଛି, ଏଇଟା ଆପଣ ଯଦି ଡେଲି ପିଉଛନ୍ତି ଚା ଭଳିଆ ସକାଳୁ ଉଠିବେ ଆପଣ ଏଇଟା ଟିକିଏ କଷାଳିଆ ପିତା ଲାଗିବ ଆପଣ ପିଇଲା ବେଳେ, ଏଇଟା ଆପଣ ଯଦି ଛେଚିକି ପିଇବେ ଆପଣଙ୍କର ଗୋଡ଼ ହାତ ବିନ୍ଧା ହେବ। ଆପଣ ଯଦି ମୁଣ୍ଡ ବୁଲାଉଛି ଆର ରହିଛି ଚେର ଯେଉଁଟା ରହିଛି, ମୁଁ ସେଥିପାଇଁ ଗଛଟା ମରିବନି ବୋଲି ମୁଁ ତାକୁ ମାଟି ଦେଇକି ବସେଇକି ଆଣିଛି। ପ୍ରକୃତରେ କହିବାକୁ ଗଲେ ମୁଁ ଏଇ ଗଛ ସକାଶେ ଆଜ୍ଞା ଆଜି ଏଠି ଛିଡ଼ା ହେଇ ବଞ୍ଚିଛି, ଇଏ ମୋତେ ଜୀବନ ଦେଇଛି, ବଞ୍ଚେଇଛି, ବହୁତ ବଡ଼ ରୋଗ ହୋଇଥିଲା, ମୁଁ ଏଇଟା ଖାଇବା ଦ୍ୱାରା ମୁଁ ଆଜି ବସିଛି, ସେଥିପାଇଁକା ମୁଁ ଏଇଟା ଏ ଗଛକୁ ବହୁତ ଭଲ ପାଉଛି। ତେଣୁ ଏହା ବିଷୟରେ ତ ମୁଁ ବହୁତ ଭିଡ଼ିଓ ବି କରିଛି, ବହୁତ ଲୋକ ବି ନେଇକି ଆକୁ ବଞ୍ଚିଛନ୍ତି। ଆପଣ ଯଦି ସେବନ କରିବେ ଆପଣଙ୍କର ମଙ୍ଗଳ ହେବ। ଆମେ ଏଇଟା କିଛି ଜାଣିପାରୁନୁ ତା ବିଷୟରେ, କିନ୍ତୁ ଲୋକ ଭାବନ୍ତି ଯେ ମେଡ଼ିସିନ ପାଖରେ ପଇସା ଅଛି, ଦେହ ଖରାପ ହେଇଛି, ଡକ୍ଟର ଦୋକାନରୁ ଯିବା ମେଡ଼ିସିନ ନେଇ ଆସିବା, ତ ଏଇଟା ଖାଇଲେ ଆପଣଙ୍କ ପାଇଁ ଭଲ, ଏଇଟା ପଇସା ହିଁ ପଡ଼ିବ। ଆଉ ଟେଷ୍ଟ କରିବା ବ୍ଲାକ୍ ଫିନାଇଲ୍ କରିବା, ବ୍ଲାକ୍ ଫିନାଇଲ୍ ଲଟା ମୁଁ ନେଇକି ଆସିଛି, ଏଇଟା ବନେଇବା ପାଇଁ ରୋଷେଇ କରିବା ପାଇଁ ପଡ଼ିଥାଏ, ତା ପାଇଁ ଗ୍ୟାସ୍ ଦରକାର ହେଇଥାଏ, ଆଉ ବନେଇବା ପାଇଁ ଲାଇସେନ୍ସ ବି ଦରକାର ହେଇଥାଏ, ଲାଇସେନ୍ସଟା ଅଧିକ ପଇସା ପଡ଼ିଥାଏ, କିନ୍ତୁ ମୁଁ ବନେଇକି ଆଣିଛି ଏଇଟା 24 ଘଣ୍ଟା ରହଟା ରହିଲେ ଯାଇ ହେଇଥାଏ। ମୁଁ ଆପଣଙ୍କୁ ଆ ଭିତରେ ରହଟା ଯେଉଁ ଅଛି ଆପଣଙ୍କୁ ଦେଖେଇବି, କିନ୍ତୁ ଏଇଟା ଫାଷ୍ଟ କାଲି କରିବାକୁ ପଡ଼ିବ। ସେ ବାଲିରେ ବସିଛି।